ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଲକ୍ଷାଧିକ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛନ୍ତି। ଆଜି ସମସ୍ତେ ପୁରୀ ଆସୁଛନ୍ତି, କାରଣ ପୁରୀ ଯେଉଁ ରହିଛି ଯାହାକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଦେଖିବେ। ଆମେ ସିଧାସଳଖ ଦୃଶ୍ୟ ଦେଖିବୁ, ଏଇ ଯେଉଁ ଜଗନ୍ନାଥ ବଲ୍ଲଭ ପରିସରରେ ପ୍ରଦର୍ଶିତ ହେଉଛି, ଜଗନ୍ନାଥଙ୍କ ବିଭିନ୍ନ ପ୍ରକାର ବେଶ ପ୍ରଦର୍ଶିତ ହେଉଛି। ସେ ବେଶରେ ଭକ୍ତ ଏବଂ ଭଗବାନଙ୍କର ଯେଉଁ ଲୀଳା ରହିଛି ସେ ବର୍ଣ୍ଣନା ହୋଇଛି। ଭକ୍ତ ସାଲବେଗ, ବନ୍ଧୁ ମହାନ୍ତି, ଦାସିଆ ବାଉରି ଭଳି ମହାନ ଭକ୍ତମାନେ କିପରି ନିଜର ଭକ୍ତି ବଳରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି ତାହା ଏଠାରେ ପ୍ରଦର୍ଶିତ ହୋଇଛି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଯାହାକି ଭକ୍ତ ସାଲବେଗ, ବନ୍ଧୁ ମହାନ୍ତି, ଦାସିଆ ବାଉରିଙ୍କ ଭଳି ମହାନ ଭକ୍ତମାନେ କିପରି ଭକ୍ତି ବଳରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଜଗନ୍ନାଥ ପାର୍କିଂ, ଯେଉଁ ବଲ୍ଲଭ ଅଛି, ଜଗନ୍ନାଥ ବଲ୍ଲଭ ପାର୍କିଂର ଦୃଶ୍ୟ। ଏଠି ଯେଉଁ ଭକ୍ତମାନେ, ପର୍ଯ୍ୟଟକମାନେ ଆସିବେ, ଇଏ ସିଧାସଳଖ ଦୃଶ୍ୟ ଏଠୁ ଦେଖିକି ଯିବେ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଯେଉଁ ସୃଷ୍ଟି ହେଉଛି, ଯେଉଁ ଆଧ୍ୟାତ୍ମିକ ଭାବନା ରହିଛି, ସେ ଏଠି ପୁରା ପରିଷ୍କାର ଏଇ ଚିତ୍ରରେ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଜଗନ୍ନାଥ ବଲ୍ଲଭର ଦୃଶ୍ୟ, ଆଉ ହେଲା ଏଇଠି ହିଁ ଯାହାକି ଭକ୍ତ ଭଗବାନ ଏବଂ ଭକ୍ତଙ୍କର ଯେଉଁ ସାନ୍ନିଧ୍ୟ ଲାଭ, ଯେଉଁ ଭଗବାନଙ୍କର ଭକ୍ତଙ୍କ ଯେଉଁ ସାନ୍ନିଧ୍ୟ ଲାଭ କରିଛନ୍ତି ତା'ର ପ୍ରତିମୂର୍ତ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।